हाय एवरीवन, वेलकम टू इजी कॉम्पिटिटिव क्लासेस। जदि आप वीडियो एथिपाई देखुथिबे कि केबे नोटिफिकेशन आसीबो किंबा कोन मीटिंग चली छि कोन नाही, तो देन आपण एठो स्किप करि परबे, कारण सेमते किछि ऑफिशियली एते जाय तो नोटिफिकेशन आसी नाही। ओके, आ हां, एटा तो ठीक कथा जे किछि कैंडिडेट मन को एज इशू उपरे अफेक्ट रहिबो ही रहिबो, जेहेतु नोटिफिकेशन जेते डिले हेबो, क्लियर। बट कोन करा जइबो तो सेति पई मु दुखित। तो ऑलरेडी ए वीडियो होचे ओनली फॉर सीरियस कैंडिडेट, तो जो मैंने ए टाइम रे होचे कौन करिबा दरकार कौन नहीं, तो आउ समन को होचे प्रॉपर व्हाट इज स्ट्रेटजी कोइबी। ओके, तो जेमतिका आपण माने जानिथिबो फर्स्ट रो तुमरो कहिथिली गुटे स्ट्रेटजी जोटी मु प्रीवियस ईयर आ होचे तुमरो डिफाइन सिलेबस उपरे कौन इंपोर्टेंस होइतो, तो आशा करछु से वीडियो आपण माने देखिथिबे। तो वन मोर थिंग, କୌଣସି ଏକ୍ଜାମକୁ ଯଦି କ୍ୱାଲିଫାଏ କରିବାକୁ ହେଲେ ତ ସମସ୍ତେ ଜାଣିଛ କ'ଣ କ'ଣ ଦରକାର। ସେ ଜିନିଷ ହେଉଛି ଆପଣମାନଙ୍କୁ କନ୍ସିଷ୍ଟେଣ୍ଟଲି ମେଣ୍ଟେନ୍ କରିବା ଦରକାର, ହାର୍ଡ଼ୱାର୍କ ରହିବା ଦରକାର, ଆଉ ହେଉଛି ଆଇସୋଲେସନ୍ ହେବା ଦରକାର, ଠିକ୍ ନା ନାହିଁ, ଆଉ ସେଲ୍ଫ ମୋଟିଭେସନ୍। ତ ଏଥିସହିତ ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ପ୍ରପର୍ ଷ୍ଟ୍ରାଟେଜିର ଆବଶ୍ୟକତା ରହିଥାଏ, ତ ଯାହା ଆପଣମାନଙ୍କୁ କ'ଣ ଏକ୍ଜାମରେ ଆପଣମାନଙ୍କ ସକ୍ସେସ୍ ପାଇଁ ଗୋଟେ ଗାଇଡ଼ଲାଇନ୍ ଭାବରେ କାମ କରିଥାଏ। तो ए स्ट्राटेजी वीडियो बनवा पूर्व मुझ केवल गोटे जिनस एजम्सन कर एग्जाम पे सीरीयसली आउ ऑनेस्टली प्रिपेयर करके। ओके, तो आइदर ए वीडियो देखला पर आपण मन को प्रिपेरेशन स्टार्ट भी कर देबे, जो मैंने भी करना तो डेरी न करके, क्लियर। तो समस्ते जाच गोटे कथा कौन, सत्यमेव जयते, ठीक ना नहीं, सत्यमेव जयते, सत्यर ही ऑलवेज जय होता है। तो ଆପଣଙ୍କ ଦୃଷ୍ଟିରୁ ଏଇ କଥାଟା ମୁଁ କହୁଛି, ଯଦି ଆପଣ ସତ୍ ପଥରେ ଆଉ ଅନେଷ୍ଟି ସହିତ ମାନେ ନିଷ୍ଠାର ସହିତ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କର ଏ ଏକ୍ଜାମକୁ କ୍ରାପ୍ କରିବା ପାଇଁ ଯଦି ଦିନରାତି ପରିଶ୍ରମ କରୁଛନ୍ତି, ତ ଆପଣଙ୍କର ହେଉଛି ଜିତିବା ସୁନିଶ୍ଚିତ, କ୍ଲିଅର। ତାପରେ ନେକ୍ସଟ କଥା ଗୋଟେ କହୁଛି, ଏଇ ଯେଉଁ ତୁମର ଷ୍ଟ୍ରାଟେଜି ଯାହା ବି କହିବି ଆପଣମାନଙ୍କୁ, ତ ସେ ଏଇଟା ହେଉଛି ତୁମର ଗୋଟେ କ୍ଲିଅର ଭିଜନ୍ ଦେବ, ଆପ୍ ଟୁ ହେଉଛି ଗାଇଡ୍ ପ୍ରୋଭାଇଡ଼ କରିବ ଆପଣମାନଙ୍କୁ ଟିଲ୍ ଏକ୍ଜାମ, କ୍ଲିଅର। ତ ପ୍ରାକ୍ଟିକାଲ ହୁଏ ଯେଗୁଡ଼ା ପସିବୁଲ, ତ ସେ ଜିନିଷ ହିଁ କହିବି। ତ ଏଭରେଜ ଷ୍ଟୁଡେଣ୍ଟ ପିଲା ବି ମଧ୍ୟ ଯେକୌଣସି ବ୍ୟାକ୍ଗ୍ରାଉଣ୍ଡରୁ ବି ଆସିଥାଉ ନା କାହିଁକି, ତ ଆରାମରେ ଜଣେ ଫଲୋ କରିପାରିବ, ହେଲା। ତ ଅନେଷ୍ଟଲି ଯଦି ଆପଣ ଏ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କର ଏକ୍ଜାମ ଏଟଲିଷ୍ଟ ତ କ୍ରାକ୍ ହେବ। ଓକେ, ତ ବାସ୍ ଗୋଟେ ଜିନିଷ, ନିଜ ଉପରେ ବିଲିଭ ରହିବା ଦରକାର, ନିଜ ଉପରେ ବିଲିଭ ମାନେ ନିଜ ଉପରେ ସେଲ୍ଫ, ଯେଉଁ ତୁମର କହୁଛ କ'ଣ, ସେଲ୍ଫ ଡିପେଣ୍ଡେଣ୍ଟ ହେବା ଦରକାର। ମିନ୍ସ ୟୁଟ୍ୟୁବର କ୍ରାସ୍ କୋର୍ସ କିମ୍ବା ପେଡ୍ କୋର୍ସ ସେସବୁ ନୁହଁ, ନିଜ ଉପରେ ଡିପେଣ୍ଡ ହେବା ପାଇଁ ତ ପଡ଼ିବ ହିଁ ପଡ଼ିବ। ଓକେ, ତ ଯେମିତିକି ମୁଁ ଆପଣମାନଙ୍କୁ କହିବି 7 to 10 hour ଷ୍ଟଡି କଥା କହିବି, ତ ହେଇପାରେ, ତ ଏଇଟା ହେଉଛି ଷ୍ଟ୍ରାଟେଜିର ବଡ଼ ୱିକନେସ୍, କ୍ଲିଅର। 7 to 10 hour ସେଲ୍ଫ ଷ୍ଟଡି, ତ ବିନା କନ୍ସିଷ୍ଟେନ୍ସିରେ ତ ଏ ଜିନିଷ କେବେ ସମ୍ଭବ ନୁହେଁ, ଠିକ୍ ନା ନାହିଁ, ତ ଫଲୋ କରିବା ଡିଫିକଲ୍ଟ, ଆଇ ନୋ। ବଟ 2 month ଏବେଠୁ ଯଦି ଆପଣ ସେଇ ଜିନିଷ ଯଦି କରିପାରିଲେ, ତ ଦେନ୍ ବହୁତ ବେଟର୍ ରହିବ। ଓକେ, ତ ଏଇଠି ଦେଖନ୍ତୁ, ଯଦି କିଛି ଆମେ ଦେଖିବା ଏଇ ଯେଉଁ ଷ୍ଟ୍ରାଟେଜିକୁ କିଛି କାଟାଗୋରି ଯେଉଁ କରିଛି, ମାନେ ହେଉଛି ତୁମ ନୋ ଇୟର ଏକ୍ଜାମ, କ୍ଲିଅର। ତ ଆପଣମାନଙ୍କୁ ଆପଣମାନଙ୍କର ଏକ୍ଜାମ ବିଷୟରେ ଜାଣିବାକୁ ଫାଷ୍ଟ ପଡ଼ିବ, କ୍ଲିଅର। ତାପରେ ପ୍ରିପେୟାର ୟୋର ମାଇଣ୍ଡ, ମାନେ ଆପଣଙ୍କୁ ଏ ଏକ୍ଜାମରେ କ'ଣ, ଏଇ ଯେଉଁ ପାର୍ଟିକୁଲାର ଏକ୍ଜାମ କ'ଣ ପାଇଁ ଦେବେ, ତ ଏହା ଉପରେ ଜାଣିବା ପାଇଁ ପଡ଼ିବ, କ୍ଲିଅରଲି। ଆହୁରି ବି ତ ବହୁତ ଏକ୍ଜାମ ହେଉଛି ନା, ଠିକ୍ ନା ନାହିଁ, ତ ପାର୍ଟିକୁଲାର ଏଇ ଏସ୍ଓ ଏକ୍ଜାମ କ'ଣ ପାଇଁ ଦେବେ, ତ ସେଇଟା ହେଉଛି ଆପଣଙ୍କୁ ନିଜେ ହେଉଛି ସେଇଟା ଜାଣିବା ପାଇଁ ପଡ଼ିବ। ଦେନ୍ ଫିନିସିୟର ସିଲାବସ, କ୍ଲିଅର। ଦେନ୍ ଫିନିସିୟର ସିଲାବସ ମଗଅପ୍ ଅଲ୍, ଯାହା ବି ଫ୍ୟାକ୍ଟ ରହିଲା, ଫିଗର ଡାଟା ତୁମର ଇଂଲିଶର ହଉ କିମ୍ବା ଗ୍ରାମାର ରୁଲ୍ ଭୋକାବୁଲାରୀ କିମ୍ବା ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହୁଛି ତୁମର ହେଉଛି ଜିଏସ୍ର, ତ ସେସବୁ ଅଲ୍ ହେଉଛି ମଗଅପ୍ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ତ ପଡ଼ିବ ହିଁ ପଡ଼ିବ, କ୍ଲିଅର। କିଛି ସବୁ ନାହିଁ, କିଛି ଅଛି। ନେକ୍ସଟ ମେକଅପ୍, ଯଦି ବି କିଛି ରହିଗଲା ଟାଇମ୍ କାଢ଼ିକି, ତାକୁ ହେଉଛି ସେଇ ଟାଇମ୍ ପିରିୟଡ଼ ଭିତରେ କିଛି ଜିନିଷ ମେକଅପ୍ କରିବା ପାଇଁ ପଡ଼ିବ, ମେକଅପ୍ ପିରିୟଡ଼ ତୁମର ପାଖରେ ସେଗୁଡ଼ା ହେବା ଦରକାର। ଆଉ ଦେନ୍ ଲାଷ୍ଟ ରିଭିଜନ୍ ହେବା ଦରକାର, ତ ମୋର ଟାଇମ୍ ରିଭିଜନ୍ ତ ସକ୍ସେସ୍ର ସେତେ ପାଖକୁ ଯିବ। ଓକେ, ଦେନ୍ ଲାଷ୍ଟ ମକ୍ ହେବା ଦରକାର, କ୍ଲିଅର। ତ ରିଭିଜନ୍ ଆଉ ମକ୍ ସମୟ ହେବା ଦରକାର, କ୍ଲିଅର। ତ ଏଇସବୁ ଜିନିଷ ମୁଁ ଉପରେ କହିବି ବ୍ରିଫଲି ଆପଣମାନଙ୍କୁ। ତ ଫାର୍ଷ୍ଟ କଥା ଏଇଠି ଦେଖ, ତ ପିଲା ତ ପ୍ରାୟ 2 lakh ଏରାଉଣ୍ଡ ଦେବେ ହିଁ ଦେବେ, ଠିକ୍ ନା ନାହିଁ। ତ ଏଭରେଜ୍ ଧର ମୁଁ କହୁନି, ତ ପ୍ରିଭିୟସ୍ ଡାଟାରୁ ମୁଁ ଯାହା କଲେକ୍ଟ କରିକି କହୁଛି, ତ ଏରାଉଣ୍ଡ 2 lakh ଦେବେ, କିମ୍ବା କମ୍ପିଟିସନ୍ ବୋଲି ବି ଅଧିକ ଦେଇପାରନ୍ତି। ତ ଏଇ ଭିତରୁ ଯେଉଁମାନେ ହେଉଛି ଅଲରେଡ଼ି ଡିଟେଲ୍ ସିଲାବସ୍କୁ ଆନାଲାଇଜ୍ କରିଥିବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ଜାଣିଥିବେ, ଏମିତି ବି ବହୁତ ପିଲା ଥିବେ ଏତେ ଯାଏଁ ଏକ୍ଜାମ୍ ପ୍ୟାଟର୍ନ ଜାଣିନଥିବେ, ଠିକ୍ ନା ନାହିଁ। ଆଉ PY କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆନାଲାଇଜ୍ ପ୍ରପର୍ଲି କରିବା ଦରକାର, ତାକୁ
ସମସ୍ତଙ୍କର ପର୍ସପେକ୍ଟିଭ ଅଲଗା ଥାଏ, କିଏ କେମିତିକା 10 ମିନିଟରେ ବି ଦେଖି ସାରିଦେବ, କିଏ ବି 2 ଦିନ ଲଗେଇକିନା ତାକୁ ଦେଖିବ, ତ ପର୍ସପେକ୍ଟିଭ ରହିବା ଦରକାର। ତ ତାକୁ ମାନେ ୱାନ୍ ଟାଇପ୍ ଅଫ୍ ପ୍ରିଭିୟସ୍ ଇୟର ପେପରକୁ ଯଦି ଏଇ ଜିନିଷଟା ଆପଣ କରିପାରିଲେ, ଅଲରେଡ଼ି ସେ 2 ଲକ୍ଷ ପିଲା ଛାଡ଼ନ୍ତୁ, ଅଲରେଡ଼ି ଆପଣଙ୍କ ରାଙ୍କ ହେଉଛି ଆସିଯିବ 30,000 to 50,000 ଭିତରେ। କ୍ଲିଅର? ତ ଏଇ ଜିନିଷ ପାଇଁ ମୁଁ କହୁଥିଲି ଏଇ ଜିନିଷ ଆଗେ କରିବା ଦରକାର, ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଦେନ୍ ହେଉଛି ମେକ୍ ୟୋର ମାଇଣ୍ଡ ସେଟ୍। ମେକ୍ ୟୋର ମାଇଣ୍ଡ ସେଟ୍ ମାନେ ଅଲରେଡ଼ି ମୁଁ ଆପଣଙ୍କୁ କହିଲି ଯେ ଆପଣ କ'ଣ ପାଇଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଠିକ୍ ନା ନାହିଁ? ତ ଅଲରେଡ଼ି ଆପଣ ଯେଉଁ ଏକ୍ଜାମ୍ ଏଇ ଯେଉଁ ଦେବେ, ଏତେ ତ ପିଲା ଆଉ ଆଚ୍ଛା, ଏଇ ଯେଉଁ କଥାଟା କରିବା ପାଇଁ ଓନ୍ଲି 1 ଡେ ଲାଗିବ, 1 ଡେ ଲାଗିବ ଓନ୍ଲି, ବେଶୀ ଦିନ ଟାଇମ୍ ନାହିଁ। ଓକେ, 1 ଡେ ଲାଗିବ, ଟାଇମ୍ ଟିକେ ଇନଭେଷ୍ଟ କରିବେ। ତ ମେକ୍ ୟୋର ମାଇଣ୍ଡ ସେଟ୍ କହିଲି, ମେକ୍ ୟୋର ମାଇଣ୍ଡ ସେଟ୍ ମାନେ ତ ପ୍ରିପେୟାର କର ମାଇଣ୍ଡକୁ ଆପଣଙ୍କ ଯେ ଏକ୍ଜାମ୍ ଏଇ ଯେ ବହୁତ ତ ଏକ୍ଜାମ୍ ଅଛି, ଠିକ୍ ନା ନାହିଁ? ତ ଏଇ ଏକ୍ଜାମ୍ଟା କ'ଣ ପାଇଁ ଦେବେ, ଏଇ ଏକ୍ଜାମ୍ ଏସୋ ଆପଣଙ୍କୁ କ'ଣ ପାଇଁ ଏତେ ଆଟ୍ରାକ୍ଟ କରୁଛି, କିଛି ତ ଥିବ। ତ ଯାହା ବି ହଉ ସେ ରିଜନ୍ ତୁମେ ଖୋଜ, ତ ରିଜନ୍ ତୁମ ପାଖରେ ରହିବା ଦରକାର ପ୍ରପର୍ଲି। ତ ତେବେ ଯାଇକିନା ତୁମର ଆଇରନ୍ ୱିଲ୍ ଆସିବ, ଦୃଢ଼ ଇଚ୍ଛା ଶକ୍ତି ଆସିବ, ନିଜ ଉପରେ ବିଶ୍ୱାସ ରହିବା ଦରକାର। କ୍ଲିଅର? ତ କିଏ ଆସିକିନା ତୁମକୁ ଯଦି ବି କହିଦିଏ ଯେ ତେବେ ବି ତୁମର ଇମୋସନାଲ୍ ବ୍ରେକ୍ଡାଉନ୍ ଯେମିତିକା ନ ହୁଏ। ତ ଦୃଢ଼ ଇଚ୍ଛା ଶକ୍ତି ସେଇଟା ହିଁ କେବଳ ରହିଥିବ, କେହି ପରଫେକ୍ଟ ନାହାନ୍ତି, ଠିକ୍ ନା ନାହିଁ? 100% କେହି ନୁହନ୍ତି। ତ ଅଲରେଡ଼ି ଯାହା ବି ଆପଣ 70%ରେ ଅଛନ୍ତି କି 60%ରେ ଅଛନ୍ତି କିମ୍ବା 90% ଅଛି, ତ ଟ୍ରାଏ ସବୁବେଳେ ରହିବା ଦରକାର 100% କେମିତିକା ଆମେ ପହଞ୍ଚାଇ ପାରିବା ଅଲୱେଜ। ତ ମେକ୍ ୟୋର ମାଇଣ୍ଡ ସେଟ୍, ସେ ଜିନିଷ ଯଦି କରିପାରିଲ ଆପଣଙ୍କର ହେଉଛି ଅଲରେଡ଼ି ଆସିଯିବ 10K, ବୁଝିହେଉଛି? ତ 10,000 ଭିତରକୁ ଆପଣ ଅଲରେଡ଼ି ପଳେଇ ଆସିବେ ସତ। ଦେନ୍ ହେଉଛି ତୁମର କଭର୍ ୟର୍ ସିଲାବସ୍ ୱିଥ୍ ବେଷ୍ଟ ସର୍ସେସ୍। କଭର୍ ୟର୍ ସିଲାବସ୍ ୱିଥ୍ ବେଷ୍ଟ ସର୍ସେସ୍ ମାନେ ଅଲରେଡ଼ି କହିଦେଉଛି, ତ ମେହନତ ତ କରିବା ଦରକାର। ଆପଣ ଶୁଣିଥିବେ ଯେଉଁ ସାର୍ପ କରିବା ଦରକାର, କ'ଣ କୁରାଡ଼ିକୁ ଯେତେବେଳେ ବି ଗଛ କାଟିବା ପୂର୍ବରୁ କେତେ ମିନିମମ୍ ହେଉଛି 8 ଆୱାର୍ ସାର୍ପ କରିବା ଦରକାର, ଯଦି ଆପଣଙ୍କୁ 12 ଘଣ୍ଟା ଯଦି ଟାଇମ୍ ମିଳିଥାଏ, 8 ଘଣ୍ଟା ହେଉଛି ତୁମ କୁରାଡ଼ିକୁ କ'ଣ ସାର୍ପ କରିବାରେ ଲଗାଇବା ଦରକାର, ଠିକ୍ ନାହିଁ? ତା'ମାନେ କଭର୍ କର ସିଲାବସ୍କୁ ୱିଥ୍ ବେଷ୍ଟ ସର୍ସେସ୍ ୱିଥ୍ ଜୁଡ଼ିସିଆଲ ମ୍ୟାନର୍ରେ। ଜୁଡ଼ିସିଆସ ମ୍ୟାନର୍ କହିଲେ କ'ଣ ନା, କେଉଁ ଗୋଟେ ଏକ୍ଜାମ୍ ପାଇଁ ଡାଇରେକ୍ଟ ପାର୍ଟିକୁଲାର ରିକ୍ୱାର୍ମେଣ୍ଟ କରୁଛି, ସେମିତି ବି ନୁହେଁ ଯେ ଆମେ ରମେଶ ସିଂ ଇକୋନୋମିକ୍ସ ବୁକ୍ସକୁ ପୁରା ଚାଲିଥିବା ସେମିତି ନୁହେଁ, ତ ଆରାମରେ ସରିଯିବ ସେମିତି ବି କିଛି ନୁହେଁ। ତ ଯଦି ପ୍ରିଭିୟସ୍ ଇୟର୍ ପେପର୍ ଆନାଲାଇଜ୍ କରିବ, ସବୁ ଜିନିଷ ଲୁସେଡ଼ ମ୍ୟାନର୍ରେ ଅଛି, ତ ଆରାମରେ ତୁମେ ତାକୁ ପ୍ରପର୍ଲି ଦେଖ ହେଲା। ତ ସିରିୟସ୍ କ୍ୟାଣ୍ଡିଡେଟ୍ ଯେମିତିକା ଏଇଠି ଭୁଲ ନ ହୁଏ, ତ 3,000 to 5,000 ରାଙ୍କ ଭିତରକୁ ଆରାମରେ ପଳେଇ ଆସିବ। ଓକେ, ଦେନ୍ ଇମ୍ବାଇବ୍ ଆଣ୍ଡ ମେକଅପ୍। ଇମ୍ବାଇବ୍ ଆଣ୍ଡ ମେକଅପ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ କିଛି ପିଲାକୁ ଅଜିବ ଲାଗିଥାଇପାରେ ଯଦି ଆପଣଙ୍କର ମାନେ ୱାନ୍ ଟାଇପ୍ କ'ଣ କହିବି, ଯେମିତିକା କହିଲି ଗ୍ରାମାର ରୋଲ୍ ହେଉ କିମ୍ବା ବେଷ୍ଟ ଜିନିଷ, ଯେମିତିକା ଏକ୍ଜାମ୍ ହେଲେ ସେଇ ଜିନିଷଟା ଆପଣମାନଙ୍କୁ ଟାଇମ୍ କମାଇଦେବ, ଅଲଗା ପିଲାଙ୍କଠାରୁ କ'ଣ ସେଇ ଜିନିଷଟା ହିଁ ଆପଣଙ୍କୁ ଟାଇମ୍ କମାଇଦେବ, ଭିଡ଼ିଓ ଭିତରୁ କାଢ଼ିଦେବ। ତ ଫର୍ମୁଲା ହେଉ, ଜିକେ ଫ୍ୟାକ୍ଟ ହେଉ, ଫିଗର୍ ହେଉ, ତ ଯାହା ବି ହେଉ ଏସବୁ ଜିନିଷ ହେଉ ଯେଉଁଗୁଡ଼ା ଦରକାର ରିଲେଭାଣ୍ଟ, ବୁଝିହେଉଛି? ତ ସେ ଜିନିଷ ମାଇଣ୍ଡରେ ରହିବା ଦରକାର, ତେବେ ଆପଣଙ୍କ ରାଙ୍କ ହେଉଛି 2,000 ଭିତରକୁ ଆସିଯିବ ଅଲରେଡ଼ି। ଦେନ୍ ମୋର ଟାଇମ୍ ରିଭାଇଜ୍ ମୋର କ୍ଲୋଜର୍। କ୍ଲିଅର? ଯେତେ ଆପଣ ହେଉଛି ସେ ଜିନିଷଟାକୁ ଖାଲି ତ ପଢ଼ି ଦେଇକିନା ରଖିଦେଲେ କିମ୍ବା ମନେ ରଖିକିନା ହେଲେ ହେବନି, ତ ତାକୁ ରିଭାଇଜ୍, ମୋର ରିଭାଇଜ୍, ଯେମିତିକା ପ୍ରଥମ ରିଭାଇଜ୍ କରିବ, ସେକେଣ୍ଡ ରିଭାଇଜ୍ ବେଳକୁ ଟାଇମ୍ ଯେମିତିକା କମ୍ ଯାଏ ସେଥିପ୍ରତି ଧ୍ୟାନ ଦେବା ଦରକାର। ଓକେ, ଦେନ୍ ଏଗେନ୍ ମାଇଣ୍ଡ ସେଟ୍ ରହିବା ଦରକାର ପ୍ରିଭିୟସ୍ ଇୟର୍ ପେପର୍ ଉପରେ, ଦେନ୍ ଆସିବା ଦରକାର ମକ୍ ଉପରକୁ। କ୍ଲିଅର? ତ ଡାଇରେକ୍ଟ ହେଉଛି ନୁହେଁ କେବେ ବି, ତ ମକ୍ ଆସିବା ଦରକାର। ତା ପୁଣି ବି ଏକ୍ଜାକ୍ଟ କହୁଛି, ଦେଖ ମକ୍ ବି ଏମିତିକା ହେବା ଦରକାର ଯେମିତିକା ଟପିକ୍ର ଡାଇଭର୍ଟ ନ ହୁଏ, ଟପିକ୍ର ଡାଇଭର୍ଟ ନ ହୁଏ, ଯେମିତିକା ଆପଣମାନେ ଦେଖିଥିବେ ହଁ ଟପିକ୍ର ଯେମିତିକା ଡାଇଭର୍ଟ ନ ହୁଏ ନା, କାରଣ ସେଇଟା ଆପଣ ପ୍ରିପାରେସନ୍କୁ ଷ୍ଟ୍ରାଟେଜିକୁ ହିଁ ଚେଞ୍ଜ କରିଦେବ। କ୍ଲିଅର? ତ ଓବିଅସ୍ଲି ଜାଣିଲେ ଏବେ ହେଉଛି ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ହଁ ଏକ୍ଜାମ୍ ପ୍ୟାଟର୍ନ ତ ସମସ୍ତେ ପ୍ରାୟ ଏୱାର୍ ଥିବ, ତଥାପି କହିଦେଉଛି ତୁମର ହେଉଛି ପେପର୍ 1 ହେଉଛି ଜେନେରାଲ୍ ମାନେ ଯେଉଁ 100 ମାର୍କ ରହୁଛି, ତ 1.5 ଆୱାର୍ ଦେଢ଼ ଘଣ୍ଟା। କ୍ଲିଅର? ମ୍ୟାଥ୍ ରିଜନିଂ 50-50, 100 ମାର୍କ ଦେଢ଼ ଘଣ୍ଟା। କ୍ଲିଅର? ଏଇଗୁଡ଼ା ହେଉଛି ଯାହା ମୁଁ ଆନାଲାଇଜ୍ କଲି ପ୍ରିଭିୟସ୍ ଥର ବି, ତୁମର ହେଉଛି 10ଟାରୁ 1 ଟାଇମ୍ରେ ହେଇଥିଲା ତୁମର ଦିନ 10ରୁ 1 ଯାଏଁ। ଓକେ, ତ ଯାହା ବି ହେଉ ଇଏ ହେଉଛି 3 ଘଣ୍ଟା ତୁମର ହେଉଛି ଫାଷ୍ଟ ଆୱାର୍ରେ ଯିବ, ଦେନ୍ ବ୍ରେକ୍ ଟାଇମ୍ ରହିବ, ଦେନ୍ ହେଉଛି ଓଡ଼ିଆ ଆଉ ଇଂଲିଶ ରହିବ 2 ଆୱାର୍ ରହିବ। କ୍ଲିଅର? ତ ଏ ଜିନିଷ ହେଉଛି ମାଇଣ୍ଡ ରହିବା ଦରକାର। କ'ଣ ପାଇଁ କହୁଛି, କାରଣ ଜେନେରାଲ୍ ଏୱାର୍ନେସ୍ ପେପର୍ ଫାଷ୍ଟରେ ଦିଆହେଇଛି, ଯେଉଁଟାକି ମୋରାଲ୍ ଉପରେ ଆଫେକ୍ଟ କରିବ। ଯଦି ତୁମେ ପ୍ରିଭିୟସ୍ଲି ବି ଯଦି ଜାଣିଥିବ କୌଣସି ଏକ୍ଜାମ୍ ଦେଲାବେଳେ ଯଦି ଫାଷ୍ଟ ପେପର୍ ଯାହା ରହୁଛି ଖରାପ ହୋଇଥାଏ, ଯେ ଯେତେ ସିମ୍ପଲ୍ ମ୍ୟାଥ୍ ଆସିଲେ ବି ପରେ ସିଏ କ'ଣ ହେବ, ସାଇକୋଲୋଜିକାଲି ଆଇଦର ସେ ମୋରାଲ୍ଟା ଡାଉନ୍ ହେଇଯାଇଥିବ। କ୍ଲିଅର? ତ ଏଇ ଜିନିଷ ମାଇଣ୍ଡରେ ରହିବା ଦରକାର। ନେକ୍ସଟ କଥା କହୁଛି ଶୁଣନ୍ତୁ, ଏବେ ସେଇ କଥା କହିଲି ଯେ ମୁଁ କ'ଣ କହିଲି,
ଫାଷ୍ଟ ଜାଣିବା ଦରକାର ଦୁଇଟା ଜିନିଷ। ୱାନ୍ ହେଉଛି ତୁମର ହେଉଛି ଇଂଲିଶ ଆଉ ଓଡ଼ିଆ ପେପର ହେଉଛି 50% ୱେଟେଜ୍ ହେଉଛି ନେଉଛି, ମାନେ 200 ମାର୍କ କ୍ଲିଅର। ଆଉ 200 ମାର୍କ ରହିଲା, ଇଏ ହେଉଛି ଫାଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମାଇଣ୍ଡରେ ରଖିବା ଦରକାର। ବୁଝିହେଉଛି, ମାନେ କହିବା କଥା ତୁମ ହଁ କାଟାଗୋରି ଅନୁଯାୟୀ ତାକୁ ବିଷୟ ସବଜେକ୍ଟକୁ ହେଉଛି ଡିଭାଇଡ୍ କରିବା ଦରକାର। ଯାହା ବି ଆପଣଙ୍କୁ 5ରୁ 6 ଘଣ୍ଟା କିମ୍ବା 7 ଘଣ୍ଟା ଯାହା ବି ମିଳୁଛି, ତ 50% ଟାଇମ୍ ଡିଭୋଟ୍ କରିବା ଦରକାର ଏଇ ଦୁଇଟା ସବଜେକ୍ଟକୁ, କ୍ଲିଅର। ଦେନ୍ ଜାଣିବା ଦରକାର କଣ୍ଡକ୍ଟିଂ ବଡ଼ି କିଏ, କଣ୍ଡକ୍ଟିଂ ବଡ଼ି ୟୁପିଏସ୍ସି। ୟୁପିଏସ୍ସି ୱେଲ୍ ନୋନ୍ ଫର୍ କ'ଣ, ସିଏ ମେନ୍ଲି ହେଉଛି ତୁମର ଓସିଏସ୍ ଏକ୍ଜାମ୍ ନେଇଥାଏ, ତା ମେନ୍ କାମ, ଠିକ୍ ନା? ନାହିଁ, ଓସିଏସ୍ ଏକ୍ଜାମ୍ ସିଏ ହେଉଛି ନେଇଥାଏ, କିନ୍ତୁ ଇଏ 2ରୁ 3 ବର୍ଷରେ ପାଖାପାଖି ଏଇସବୁ ଏକ୍ଜାମ୍ ତୁମର ଏସ୍ଓ ଏଇଭଳିଆ ଏକ୍ଜାମ୍ ସବୁ ବାହାରିଥାଏ, କ୍ଲିଅର। ତ ଏସବୁ ମେନ୍ କାମ ହେଉଛି ସେ ଜିଏସ୍ ଉପରେ ଫୋକସ୍ କରିଥାଏ, କ୍ଲିଅର। ଯେହେତୁ ଆଉ ମୁଁ କହିଲି ଯେମିତିକା ମୋରାଲ୍ ଡାଉନ୍ କରିବ ଫାଷ୍ଟ, ସେଇପାଇଁ ଜିଏସ୍ ପେପରକୁ ବି ତ ଲାଷ୍ଟ ରଖି ଦିଆଯାଇଥାନ୍ତା, ଠିକ୍ ନା? ନାହିଁ, ତ ଅଲରେଡ଼ି ମୁଁ ଯେତିକି ରିସର୍ଚ୍ଚ କଲି ପ୍ରିଭିୟସ୍ ଥର ଜିଏସ୍ ପେପର ଫାଷ୍ଟ ହେଇଛି ତୁମର ଜେନେରାଲ ଆୱାରନେସ୍, ତ ମେ ବି 100 ମାର୍କ ଥାଇପାରେ, ବଟ୍ ଏଇଟା ହେଉଛି ଗେମ୍ ଚେଞ୍ଜିଂ ଷ୍ଟ୍ରାଟେଜି, କ୍ଲିଅର। ତ ଫାଷ୍ଟ ସିଟିଂରେ ଯେହେତୁ ଜିଏସ୍ ରଖାହେଇଛି, କାରଣ ହେଉଛି ମୋରାଲ୍ ଡାଉନ୍ ହିଁ କରିବ, ପିଲା କନଫିଡେନ୍ସ ରହିଲେ ସେକେଣ୍ଡ ସିଟିଂ ବେଳକୁ ପିଲା ହାଫ୍ ଫାଙ୍କା ହେଇଥିବେ, କ୍ଲିଅର। ତ ସେକେଣ୍ଡ ସିଟିଂକୁ ବି ଯାଆନ୍ତି ବି ନାହିଁ ପିଲା, ସେଇପାଇଁ ହେଉଛି ଏ ଜିନିଷଟା ବି ମାଇଣ୍ଡରେ ରଖିବା ଦରକାର ସବୁବେଳେ, ବୁଝିହେଉଛି। ଆଉ ହେଉଛି ନେକ୍ସଟ, ଡୋଣ୍ଟ ସ୍କିପ୍ ଏନି ଟପିକ୍, ହଁ ଠିକ୍। ତ ମୁଁ କହିଛି ସବୁ ପଢ଼ିବନି, କିନ୍ତୁ ଚୁଜ୍ କରିକିନା ପଢ଼ିବ, କ୍ଲିଅର। ଚୁଜ୍ କରିକିନା ପଢ଼ିବ, ସବୁ ପଢ଼ିବା ଦରକାର ନାହିଁ, ଚୁଜ୍ କରିକିନା ପଢ଼ିବ। ତ ସେଇଠୁ ସ୍କିପ୍ କରିବନି କୌଣସି ଟପିକ୍, କ'ଣ ପାଇଁ କରିବନି ଏବେ ମୁଁ କହୁଛି, ନେକ୍ସଟ ଦେଖ। ଆଚ୍ଛା, ଆମେ ଗୋଟେ ଆଭାରେଜ୍ ଷ୍ଟୁଡେଣ୍ଟର ଷ୍ଟ୍ରାଟେଜି ନେଇକିନା ଯିବା, ଓକେ? ତ ଆଭାରେଜ୍ ଷ୍ଟୁଡେଣ୍ଟଙ୍କ ଷ୍ଟ୍ରାଟେଜି ନେଇକିନା ଯିବା, ମାନେ ଫାଷ୍ଟ ଥିଙ୍ଗ ଦେଖ, ଏଠି ମୁଁ 2 କାଟାଗୋରୀ କରିଦେଇଛି। 2 କାଟାଗୋରୀ ମାନେ ତୁମର କ'ଣ, ଏସ୍ଏସ୍ସି କିଛି ପିଲା ପ୍ରିପେୟାର ହୋଇଥାଏ, ଜଣେ ତ କେବେ ବି ସେ ଗୋଟେ ଏକ୍ଜାମ୍ ପାଇଁ ତ କେବେ ଫୋକସ୍ ରହେନି, ପ୍ରାୟ ଦେଉଛନ୍ତି ଛୁଆ, ଏଇଟା ଠିକ୍ ନା ନାହିଁ? ତ ଏସ୍ଏସ୍ସି ବ୍ୟାଙ୍କିଂ ଓ ଏସ୍ଏସ୍ସି ବା ଆମର ଅଲଗା ଯେଉଁ ସବୁ ରିକ୍ରୁଟିଂ ଯାହା ବି ଏକ୍ଜାମ୍ ରହିଲା, କ୍ଲିଅର, ଇଏ ଗୋଟେ କାଟାଗୋରୀ ରହିଲା। ଆଉ କିଛି ପିଲା ଏକ୍ଜାମ୍ ଏଇ ଏକ୍ଜାମ୍ ଦେବେ ଏସ୍ଓ, ଯେଉଁମାନେ ୟୁପିଏସ୍ସି ପାଇଁ ପ୍ରିପାରେସନ୍ ହେଉଥିବେ ଓଡ଼ିଶାର, ଆଉ ଯେଉଁମାନେ ଓଏଏସ୍ ଓସିଏସ୍ ବା ଓଏଏସ୍ ଯେଉଁ ତୁମର କହୁଛ, ତ ସେଥିପାଇଁ ଯେଉଁମାନେ ବି ପଢ଼ୁଥିବେ, କ୍ଲିଅର। ତ 2 କାଟାଗୋରୀର ପିଲା ଏଇଠି ଏକ୍ଜାମ୍ ଫେସ୍ କରିବେ, ଆପିୟର ହେବେ। ତ ଏମାନଙ୍କର ଯେଉଁ ଦେଖୁଛ, ଏଇ ଫାଷ୍ଟ ଗ୍ରୁପ୍ ଏ, ଗ୍ରୁପ୍ ଏ ଦେଲି ନା, ଇଏ ହେଉଛି ଗ୍ରୁପ୍ ବି ନା ଦେଲି, କ୍ଲିଅର। ତ ଗ୍ରୁପ୍ ଏର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ କ'ଣ ରହିଥାଏ, ଷ୍ଟ୍ରଙ୍ଗ ପଏଣ୍ଟ ଯଦି ଦେଖିବ, ତ ଆପଣଙ୍କର ଇଂଲିଶ ରହିଥିବ ତାଙ୍କର, ଆଉ ହେଉଛି ମ୍ୟାଥ୍ ରିଜନିଂ, କ୍ଲିଅର। ତ 200 ମାର୍କ ଏ ତାଙ୍କ ପଟରେ ରହୁଛି, କ୍ଲିଅର, 200 ମାର୍କ ଏ ଗ୍ରୁପ୍ରେ ରହିଲା। ତ ବି ଗ୍ରୁପ୍ର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ଜେନେରାଲ ଆୱେର୍ନେସ୍ ଷ୍ଟ୍ରଙ୍ଗ ପଏଣ୍ଟ ତାଙ୍କର, କ୍ଲିଅର। ଆଉ ହେଉଛି ମ୍ୟାଥ୍ ଇଂଲିଶ ସେମିତି ବି ନୁହେଁ ଯେ ପୁରା ସେମାନେ ୱିକ୍, ତ ଏଠି ହେଉଛି ସମ୍ କହୁଛି, ଦେଖ ନଟ୍ ଅଲ୍, ସମ୍ ଷ୍ଟୁଡେଣ୍ଟ ହେଉଛି ୱିକ୍, କ୍ଲିଅର। ତ ଏଇଠି ହେଉଛି ଜାଣିବା ଦରକାର ହେଉଛି ମ୍ୟାଥ୍ ରିଜନିଂ ହେଲା, ତ ସେମିତି କାରଣ ଏଠି ଦେଖ, ଏଇଟା IBPS କଣ୍ଡକ୍ଟିଂ ବଡ଼ି ନାହିଁ, ତ ଏତେ ହାଇ ଲେଭେଲ୍ରେ ବି କେବେ ଆସୁନି ଯେ ରିଜନିଂ ଫିଜନିଂ ସିଟିଂ ଆରେଞ୍ଜମେଣ୍ଟ ଦେଇଦେଇଥିବ, ତୁମେ ସେଠି ଏଇ ହେଉଥିବ, ସେଭଳିଆ ବି କିଛି ହେଉନି, ଠିକ୍ ନା? ନାହିଁ, ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିଥିବ, ତ ସିମ୍ପଲ୍ ରିଜନିଂ, ସିସାଟ୍ ପେପର୍ ଯେଉଁମାନେ ଏଇଠି ଆରାମରେ ସେସବୁ କରିନେବେ, କିଛି ପ୍ରୋବ୍ଲେମ୍ ହେବନି। ତ 200 ମାର୍କ ତାଙ୍କ ପଟରେ ବି ରହୁଛି, ଠିକ୍ ନା? ନାହିଁ, 300 ହେଲା, 300 ରହିଲା। ଆଉ ହେଉଛି, ହଁ ମୁଁ ଜାଣିଛି ଏଇ ପେପରଟା ହେଉଛି ଚେଞ୍ଜେସ୍ ରହୁଛି ଓଡ଼ିଆ ପେପର, କାରଣ ଓଡ଼ିଆ ପେପରରେ କୋଶ୍ଚିନ୍ ମୁଁ ଯେମିତିକି ଆପଣମାନଙ୍କୁ କ'ଣ କହିଥିଲି, ଓଡ଼ିଆ ପେପର ଯଦି ଦେଖିଥିବେ, ମୁଁ ଆପଣଙ୍କୁ ଯେତେବେଳେ ବୁଝେଇଥିଲି ପ୍ରିଭିୟସ୍ଲି ବି, ଯଦି ଷ୍ଟ୍ରାଟେଜି ଭିଡ଼ିଓ ଆପଣ ଦେଖିଥିବେ, 36 ଆଉ ହେଉଛି 64 କରିଥିଲି, ଗ୍ରାମାରର ଏଇଭଳିଆ ଡିଭାଇଡ୍ କରିଥିଲି ଯେ, ତ 64 ଭିତରକୁ ଯିଏ ଯେତେ ଏଣ୍ଟ୍ରି କରିଗଲା, ତ ରେଙ୍କ ହେଉଛି ସେତେ ପୋଷା ପଡ଼ିଲା ଉପରକୁ, କ୍ଲିଅର। ତ ଆଉ ଗୋଟେ କଥା, ତ ଗୋଟେ ଜିନିଷ ମାଇଣ୍ଡରେ ରଖ, କେହି ୱିକ୍ ରଖିବନି କାହାର ସବଜେକ୍ଟର। ତ ଏଇ ପିଲା ଗ୍ରୁପ୍ ଏ ପିଲାମାନେ ଯଦି ଗ୍ରୁପ୍ ବିର ଏ ଜିଏସ୍ ପେପର ଭିତରକୁ ଯେତେ ଏଣ୍ଟର କଲେ, ସେତେ ରେଙ୍କ ହାଇକୁ ଗଲେ, କ୍ଲିଅର। ତ ସେଇଭଳିଆ ୟୁପିଏସ୍ସି ପିଲା ଆଉ ହେଉଛି ତୁମର ପିସିଏସ୍ ପିଲା ଯଦି ଏଇ ରିଜନ୍କୁ ଏଣ୍ଟ୍ରି କରିକିନା, ଯଦି ମ୍ୟାଥ୍ ଯାହା ବି ଯାହାର ଷ୍ଟ୍ରଙ୍ଗ ୱିକ୍ ପଏଣ୍ଟ ଥିବ, ହେଲା, ତ ସେ ୱିକ୍ ରିଜନ୍କୁ ଆଇଡେଣ୍ଟିଫାଇ କରିକରି, ଏବେ ଟାଇମ୍ ଅଛି, ନୋଟିଫିକେସନ୍ ବାହାରିନି, ଗୁଡ୍ ଲକ୍, ସେଇଟା ବହୁତ ବଢ଼ିଆ ସମୟ, କ୍ଲିଅର। ନୋଟିଫିକେସନ୍ ବାହାରିଲା ପରେ ସେ ହେଉଛି ଷ୍ଟ୍ରାଟେଜି ଅଲଗା କହିଥାନ୍ତି। ତ ପୂର୍ବରୁ କହିବା ମାନେ ଏଇସବୁ ଜିନିଷ ଏବେ କରିବା ଦରକାର। ତ ଅଭିୟସ୍ଲି ତୁମେ ଯଦି ତାଙ୍କ ହେଉଛି ଏରିଆକୁ ଯଦି ଏଡ୍ କରିପାରିଲ, କିମ୍ବା ମାନେ ଏରିଆକୁ ଯଦି ଯେତେ ଏଣ୍ଟର କରିପାରିଲେ, ସେତେ ହେଉଛି ସେମାନଙ୍କ ସେଇ ପିଲାମାନଙ୍କର ରେଣ୍ଟ ହେବ, ସେ କେଉଁମାନଙ୍କର ହେବ, ଯେଉଁ ପିଲା ହାର୍ଡ଼ୱାର୍କ କରିବ, କ୍ଲିଅର। ଏଇଠି ସେମିତି କିଛି କି ନାହିଁ, ତ ଆରାମରେ ହାର୍ଡ଼ୱାର୍କ ଯିଏ କରିବ ଏଡ୍ ହେଇପାରିବ। ତ ଆଚ୍ଛା, ଆଉ ଗୋଟେ କଥା କହିଦେଉଛି, ତ ଯେଉଁଠି ବି ମାନେ ଯେଉଁମାନେ ଭାବୁଛ କ'ଣ ଜେନେରାଲ ଆୱେର୍ନେସ୍ରେ ୱିକ୍ ଅଛି, ତ କିଛି ଅସୁବିଧା ନାହିଁ, ବହୁତ ସୋର୍ସ ଏଭେଲେବୁଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ, ବହୁତ ସୋର୍ସ ଏଭେଲେବୁଲ୍। ଆଉ ନିଜର ହେଉଛି କନସେପ୍ଟ କ୍ଲିଅର କରିକି ଏକ୍ଜାମ୍ ଓରିଏଣ୍ଟେଡ଼୍ ଫୋକସ୍ଲି ତାକୁ ପ୍ରୟୋଗ ଦରକାର,
କ୍ଲିୟର। ଆଉ ସେଇଭଳିଆ ମୁଁ କହୁଛି ମୋର ପ୍ଲେ ଲିଷ୍ଟରେ ବି ମଧ୍ୟ ଜିଏସ୍ ଭିଡ଼ିଓ ମୁଁ ସିଲେକ୍ଟେଡ଼ ସିଲେକ୍ଟେଡ଼ ଟପିକ୍ ହିଁ କରିଛି। ସେମିତି ନୁହେଁ ଯେ ମୁଁ ଫିଜିକାଲ ଜିଓଗ୍ରାଫି, ଭୁଲକାନ କ'ଣ, ମେକାନିଜିମ୍ କ'ଣ, ସେସବୁ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କେମିତି ହେଲା, ସେସବୁ କିଛି କହୁନି। ଯେଉଁଗୁଡ଼ା ମୁଁ ଏକ୍ଜାମ୍ ରିଲେଭାଣ୍ଟ ଦେଖିବ ସେଇସବୁ ହିଁ ଜିନିଷ କଭର କରିଛି। ତ ଯଦି ବି ଆପଣ ମୋର ପ୍ଲେ ଲିଷ୍ଟରୁ ବି ଦେଖୁଥିବେ ତ ରିଲାଇ କରିପାରିବେ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ତ ଯେଉଁଠି ବି କରନ୍ତୁ ସେମିତି କିଛି ନୁହେଁ, ହେଲା ପ୍ରୋବ୍ଲେମ୍। ତାପରେ ଆଉ ଥରେ ଦେଖ, ଏଇ ପିଲାମାନେ ବି ଯେଉଁମାନେ ତୁମର ୟୁପିଏସ୍ସି ଷ୍ଟେଟ୍ ପିସିଏସ୍ସି ଦେଉଥିବେ, ତ ଏମାନଙ୍କର ବି ହେଉଛି କିଛି ପ୍ରୋବ୍ଲେମ୍ ନାହିଁ। ଏମାନଙ୍କର ହେଉଛି ରାଙ୍କ ବି ଅଲରେଡ଼ି ଯିବ, ଯେତେବେଳେ ସେମାନେ ହେଉଛି କ'ଣ ହେବ, ଯେତେ ପ୍ରାକ୍ଟିସ୍ କରିପାରିବେ, ହେଉଛି ତୁମର ମ୍ୟାଥ୍ ହେଉଛି ମ୍ୟାଥ୍ ଆଉ ହେଉଛି ତୁମର ସରି ଏଇ ଯେଉଁ ଇଂଲିଶ, ହଁ ମ୍ୟାଥ୍ ଇଂଲିଶ। ଆଉ ଇଂଲିଶର ବି ମୁଁ କହିଦେଉଛି ଅଲରେଡ଼ି ମୋ ପ୍ଲେ ଲିଷ୍ଟ, ଯେଉଁଗୁଡ଼ା ଇଂଲିଶର ହେଉଛି ଡିଫିକଲ୍ଟ ସେକ୍ସନ୍ ଭୋକାବଟା ହିଁ କରିଥାଏ, କ୍ଲିୟର। ଆଉ ଯେଉଁଗୁଡ଼ା ରହିଛି କର୍ତ୍ତା କ୍ରିୟା, ସେଇ ବେସ୍ରେ ହେଉଛି ଓଡ଼ିଆ ଇଂଲିଶକୁ କମ୍ବାଇନ୍ କରିକିନା ବି ଜଣେ ପଢ଼ିପାରିବ, ସେମିତି କିଛି ନୁହେଁ। ଓକେ, ଆଉ ଗୋଟେ ଜିନିଷ ସମସ୍ତଙ୍କର ପାଇଁ ହେଉଛି, ଏମାନଙ୍କର ପାଇଁ ତ ଗ୍ରୁପ୍ ଏର ପ୍ରୋବ୍ଲେମ୍ ହେବନି, ଗ୍ରୁପ୍ ବି ପିଲାର ପ୍ରୋବ୍ଲେମ୍ଟା କହିଦେଉଛି। ତ ଡେଲି ପ୍ରାକ୍ଟିସ୍ ଆଫ୍ଟର୍ ହେଉଛି ଏକ୍ଜାମ୍ ହେଉଛି ମିନିମମ୍ 50 ନମ୍ବର ଅଫ୍ ମ୍ୟାଥ୍, କ୍ଲିୟର। ତ ଯେତେ ମ୍ୟାଥ୍ ହେଉଛି ପ୍ରାକ୍ଟିସ୍ କରିବ ସେତେ ହେଉଛି ସ୍ପିଡ୍ ହେଉଛି ଇନକ୍ରିଜ୍ ହେବ, ସ୍ପିଡ୍ ଇନକ୍ରିଜ୍ ହେଲେ ହାଇ ସ୍କୋର, କ୍ଲିୟର। ସବୁ ହେଉଛି ପ୍ରଫେସନାଲି ରହୁଛି, କ୍ଲିୟର। ଏଇସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ତ ସମସ୍ତଙ୍କର ପାଇଁ ଗେମ୍ ହେଉଛି 50-50 ହେଉଛି, ସେମିତି କହେ ନାହିଁ, ଖାଲି ଡିଫିକଲ୍ଟ ହେଉଛି ହାର୍ଡ଼ୱାର୍କ ଉପରେ ହିଁ ଡିପେଣ୍ଡ କରେ। ତ ଆଉ ହେଉଛି ଚେଞ୍ଜେସ୍ ହେଉଛି କ'ଣ ନା, ଚେଞ୍ଜେସ୍ ହେଉଛି ସେଇ ଜିନିଷଟା କହିଲି। ଓକେ, ତ ମାଇଣ୍ଡ ଭିତରେ ଏଇ ଜିନିଷ ହେଉଛି ରହିବା ଦରକାର, କ୍ଲିୟର। ନେକ୍ସଟ କଥା, ନେକ୍ସଟ ହେଉଛି ତୁମର ଆଉ ବି କିଛି, ଏଇଟା ତ ଗୋଟେ କାଟାଗୋରି କହିଲେ, ଆଉ ବି କିଛି କାଟାଗୋରି ପିଲା ଥିବେ ଯେମିତିକି ଫେସ୍ କରୁଥିବେ ଓଡ଼ିଆ ମିଡ଼ିୟମ୍ ଇଂଲିଶ ମିଡ଼ିୟମ୍ ପିଲା, ଠିକ୍ ନା ନାହିଁ? ତ ଓଡ଼ିଆ ମିଡ଼ିୟମ୍ ପିଲା କିଛି ଥିବେ, ଇଂଲିଶ ମିଡ଼ିୟମ୍, ତ ଅଭିଅସ୍ଲି ଓଡ଼ିଆ ମିଡ଼ିୟମ୍ ପାଇଁ ହେଉଛି କ'ଣ ହେବ, ଓଡ଼ିଆଟା ହିଁ ଷ୍ଟ୍ରଙ୍ଗ୍ ପଏଣ୍ଟ ରହିଥାଏ, ଠିକ୍ ନା ନାହିଁ? ତ ଇଂଲିଶ ମିଡ଼ିୟମ୍ ପିଲା ପାଇଁ ହେଉଛି ଇଂଲିଶଟା ହିଁ ଷ୍ଟ୍ରଙ୍ଗ୍ ପଏଣ୍ଟ ରହିଥାଏ। ତ ଏମାନେ ହେଉଛି ତାଙ୍କ ଏରିଆକୁ ଏଣ୍ଟ୍ରି ମାର, ଏମାନେ ହେଉଛି ତାଙ୍କ ଏରିଆକୁ ଏଣ୍ଟ୍ରି ମାର, କ୍ଲିୟର। ଏରିଆକୁ ଏଣ୍ଟ୍ରି ମାନ କହିବା କଥା ୱିକ୍ନେସ୍କୁ ଷ୍ଟ୍ରଙ୍ଗ୍ରେ ଟ୍ରାଏ କର କନ୍ଭର୍ଟ କରିବା ପାଇଁ। ତ ଏଇ ଜିନିଷ ହିଁ ମୁଁ କହୁଛି ଏଇଠି, ଆଉ କିଛି ନୁହେଁ। ତ ଇଂଲିଶର ଯେଉଁ ପାର୍ଟ ମେନ୍ଲି ପ୍ରୋବ୍ଲେମ୍ କହିଥିଲି ଭୋକାବୁଲାରି ସ୍ପେସିଆଲି, ମୁଁ ତାକୁ ସିମ୍ପଲି ଓଡ଼ିଆରେ ହେଉଛି ବୁଝେଇଛି, ଆପଣମାନେ ଚେକ୍ କରିପାରିବେ ପ୍ଲେ ଲିଷ୍ଟରେ। ଓଡ଼ିଆକୁ ବି ସେମିତି ଓଡ଼ିଆ ସବଜେକ୍ଟକୁ କେଉଁଭଳିଆ ଭାବରେ ଟେକେଲ୍ କରିବ, ଅଲରେଡ଼ି ଷ୍ଟ୍ରାଟେଜି କରିକି ଅପଲୋଡ଼ କରିଛି, ଆପଣମାନେ ଯାଇ ପ୍ଲେ ଲିଷ୍ଟରେ ବି ଚେକ୍ କରିପାରିବେ ସେ ଷ୍ଟ୍ରାଟେଜି କେମିତିକା କ'ଣ ରହିଥିଲା କୋଶ୍ଚିନ୍। ମୁଁ ଏମିତି ବି କରିନି, ତାକୁ ହେଉଛି ପ୍ରପର୍ ହେଉଛି ଆନାଲାଇଜ୍ କଲା ପରେ ସେ ଜିନିଷ ମୁଁ କରିଛି। ଓକେ, ତ ଏଇ ହେଲା କଥା। ତାପରେ ନେକ୍ସଟ କଥା କହୁଛି, ତ ହଁ, ନୋଟିଫିକେସନ୍ ଅଫିସିଆଲି ଏବେ ଯାଇ ଆସିନି, ଠିକ୍ ନା ନାହିଁ? ତ ଆପଣଙ୍କମାନଙ୍କ ପାଖରେ ଆପଣ ଏରାଉଣ୍ଡ 1.5 ମନ୍ଥ ବି ନିଅନ୍ତୁ, ହେଲା। ନୋଟିଫିକେସନ୍ ଯେତେବେଳେ ବାହାରେ ସାଙ୍ଗେ ସାଙ୍ଗେ ବି ଏକ୍ଜାମ୍ ହୁଏନି, ଠିକ୍ ନା ନାହିଁ? ନୋଟିଫିକେସନ୍ ଯେବେ ୱାନ୍, ତ ତୁମର 1 ମନ୍ଥ ତ ଏମିତିରେ ବି ପକାଇବା ପାଇଁ ନୋଟିଫିକେସନ୍, କେବେ ତୁମର ନୋଟିଫିକେସନ୍ ହିଁ ଡେଟ୍ ଦେବ ପକାଇବା ପାଇଁ ତ ଫର୍ମ, ତ ପ୍ରୋବ୍ଲେମ୍ କିଛି ନାହିଁ। ତ ଏବେରୁ ଯେଉଁମାନଙ୍କର ବି ୱିକ୍ ଅଛି, ଯେଉଁ ସବଜେକ୍ଟ ବି ଭାବୁଛ, ଆରାମରେ ତାକୁ ବହୁତ ଧୀରେ ଭାବରେ କ୍ଲିୟର କର, ଫାଷ୍ଟ କ୍ଲିୟର କର। ତାକୁ କ୍ଲିୟର କରିଲା ପରେ ତାପରେ ହେଉଛି ନେକ୍ସଟ ଷ୍ଟେପ୍, ଯେମିତି ଯେ କହିଲି ମୁଁ ତୁମକୁ ସ୍କୋର ଯେମିତିକା ଦେଖେଇଲି ସେ ଚାର୍ଟରେ, ସ୍କୋର ସେମିତିକା ଇନକ୍ରିଜ୍ କରିବ। ଓକେ, ତ ପ୍ରପର୍ ଆନାଲାଇଜ୍ କରିକିନା ଏସବୁ ଜିନିଷ କହୁଛି, ହେଲା, ସେମିତି ନୁହଁ। ତ ଓଭିଅସ୍ଲି ଯାହାର ଯେଉଁ ପାର୍ଟ ବି ୱିକ୍ ଲାଗୁଛି, ହେଲା, ତ ତାକୁ ହେଉଛି କ୍ଲିଅରଲି ପୁରା ଡିଫାଇନ୍ କର, ଟାଇମ୍ ଅଛି ଆରାମରେ, ଏବେ ବି ଟାଇମ୍ ଅଛି, ନୋଟିଫିକେସନ୍ ବାହାରିନି ମାନେ ବହୁତ ଭଲ ସମୟ, ହେଲା। ନୋଟିଫିକେସନ୍ ବାହାରିଲା ପରେ ଏସବୁ ଜିନିଷ କରିବା ପାଇଁ ଡିଫିକଲ୍ଟ ହେବ, ସେତେବେଳେ ଷ୍ଟ୍ରଙ୍ଗ୍ ଏରିଆରେ ହିଁ କାମ କରାଯାଏ, କ୍ଲିୟର। ଷ୍ଟ୍ରଙ୍ଗ୍ ଏରିଆକୁ ଆହୁରି ଷ୍ଟ୍ରଙ୍ଗ୍ କରାଯାଏ, ତ ୱିକ୍ ଏରିଆକୁ କନ୍ଭର୍ଟ କରିବା ପାଇଁ ଷ୍ଟ୍ରଙ୍ଗ୍ ଏବେ ହିଁ ଟାଇମ୍, ଏବେ ହିଁ ଟାଇମ୍ ହେଉଛି, ତାକୁ ହେଉଛି ତୁମେ ହେଉଛି କରିଚାଲ। କାରଣ ଆପ୍ ଟୁ ବି ଫେବୃଆରୀ, ତ ଆପଣ ହେଉଛି ଫେବୃଆରୀ 15 ବି ଟାଇମ୍ ମାନିକିନା ଚାଲ, କ୍ଲିୟର। ଯଦି ବି ସିଲାବସ୍ ଆପ୍ ଟୁ ବି ଯେଉଁମାନେ ବି ଆରମ୍ଭ ବି କରିନାହାନ୍ତି ଏତେ ଯାଇ, ମୁଁ ତାଙ୍କ ପାଇଁ ବି କହୁଛି, କିଛି ନାହିଁ, ସରିଯିବ, କିନ୍ତୁ ଜୁଡ଼ିସିଆସ୍ ମେନ୍ରେ କରିବା ଦରକାର। ଫୁଲ୍ ଲକ୍ଷ୍ମୀକାନ୍ତ ଧରିକିନା ବସିଥିବ ସେମିତି ନାହିଁ, ତ ପଲିଟିର ସିଲେକ୍ଟେଡ଼ ସିଲେକ୍ଟେଡ଼ ଚପି କରିବ ଯେଉଁଗୁଡ଼ା ଦରକାର, ବୁଝିହେଉଛି? ମୁଁ ବି ସେଇପାଇଁ MCQରେ ଯେତେବେଳେ କରାଯାଉଛି ସେଇଠି ହିଁ MCQ ଭିତରେ ହିଁ କନସେପ୍ଟ ଡିସ୍କସନ୍ କରିଥିବେ, ଆପଣମାନେ ତ ଜାଣିଥିବେ, ଯେଉଁମାନେ ବି ବହୁତ ପିଲା ବି ଏନଗେଜ୍ ହୋଇଯାଇଛନ୍ତି ମୁଁ ଦେଖୁଛି, ତ ଜାଣିପାରୁଥିବ ମୁଁ ସେଇ କାରଣ କହୁ, ସେଇ ଭିତରେ କ'ଣ ପାଇଁ କୁହେ ନା, ଆପଣଙ୍କ ଟାଇମ୍ ବି ସେଭିଂ ହେବ, ଅଥେଣ୍ଟିକେଟେଡ଼୍ ବି ପାଇବ ଜିନିଷଟା, କ୍ଲିଅରଲି। ତ ଯେଉଁଠି ବି ଆପଣ କରନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ଜିନିଷ କରିବା ଦରକାର। ଆପ୍ ଟୁ ଫେବୃଆରୀ 15 ଗୋଟେ ଡେଡ଼ଲାଇନ୍ ଆପଣଙ୍କ ଭିତରେ ରଖନ୍ତୁ, ଆଉ ଆପଣମାନେ ତ ଏତିକି ତ ମେକ୍ଚିଅର୍ ଅଛନ୍ତି ଯେ କ୍ଲିୟର ହେଉଛି କେମିତିକା ଟାଇମ୍ ମ୍ୟାନେଜମେଣ୍ଟ କରାଯାଏ। ଯଦି ବି 7 ଆୱାର୍ 6 ଟୁ 10 ଆୱାର୍ ମୁଁ କହିଦେଲି, ତ ସବୁଦିନ ତ ସମ୍ଭବ ନାହିଁ ନା, କେଉଁଦିନ ବି କାହାର ପାଇଁ ବି 2 ଘଣ୍ଟା ବି ମିଳିବ, ତ ଏଟଲିଷ୍ଟ 2 ଘଣ୍ଟା ବି ଦରକାର। ତ ଦେଖ, ଏଇ 7 ଓ 10 ଆଇବା, ଯେମିତି ମୁଁ କହିଲି 50% ଗୋଟେ ସବଜେକ୍ଟକୁ ରଖିବ, ନିଜ ତରଫରୁ ଯେଉଁଟା ୱିକେଷ୍ଟ ଥାଇବ ତାକୁ ହେଉଛି, ଦେନ୍ ହେଉଛି 25-30% ହେଉଛି ଟାଇମିଂ ଡିଭୋଟ୍ କରିବ, କ୍ଲିୟର। ଏସବୁ କରିପାରିବ ଆଶା କରୁଛି। ଆଇ ହୋପ୍ ଆପଣମାନେ ଏ ଭିଡ଼ିଓରୁ କିଛି ଜାଣିପାରିଥିବେ, କ୍ଲିୟର। ତ ଠିକ୍ ଅଛି, ଥ୍ୟାଙ୍କ୍ସ ଫର୍ ୱାଚିଂ, ଟେକ୍ କେୟାର୍, ହେଭ୍ ଏ ଗୁଡ଼୍ ଡେ, ବାଏ।